ଆମେ ଏଇ କଥା କହିବା ପାଇଁ ଚାହୁଁଛୁ ଯେ ରାଜ୍ୟ ସରକାର ଓଡ଼ିଶାର 7000 ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କଲାପରେ ଏବେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ଅନୁଦାନ ପାଉଥିବା ହାଇସ୍କୁଲ ମଦ୍ରାସା ପ୍ରାଥମିକ ବିଦ୍ୟାଳୟ ଏବଂ ସଂସ୍କୃତ ଟୋଲ ଉପରେ ରାଜ୍ୟରେ ପ୍ରାୟ ପାଖାପାଖି 5000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଯେଉଁମାନେ ପୂର୍ଣ୍ଣ ଅନୁଦାନ ପାଉଛନ୍ତି ବା ନୂତନ ଅନୁଦାନ ପାଉଛନ୍ତି ସେ ସ୍କୁଲଗୁଡ଼ିକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ମସୁଧା କରିଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ୟାରି ଉପରେ ଏକ ଡ୍ରାଫ୍ଟ ରିପୋର୍ଟ ସରକାରଙ୍କର ପାଇଁ ପଠାଇଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ବୋଧେ ଆଇନରେ ପରିଣତ ହେବାକୁ ଯାଉଛି ଯେଉଁଥିରେ କୁହାଯାଇଛି ଯେ ଆମେ ସବୁଠୁ ବଡ଼ କଥାଟା କହିବା ପାଇଁ ଚାହୁଁଛୁ ଯେଉଁ ଆଇନ ଲାଗୁ ହେଲେ ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ବିଜୁବାବୁ ଯେଉଁ ଅନୁଦାନ ଆଇନ ସ୍ୱପ୍ନର ଅନୁଦାନ ଆଇନ ଓଡ଼ିଶାରେ ଆଣିଥିଲେ 1994 ମସିହାରେ ତାହା ପ୍ରଥମ କରି ଏଇଟା କବର ଦେଇହେବ ଏହା ପ୍ରଥମ କରି ଉଲ୍ଲଙ୍ଘନ ହେବ କାରଣ ବିଜୁବାବୁ ସେଦିନ ସ୍ୱପ୍ନ ଦେଖିଥିଲେ ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲ ରଖିବା ପାଇଁ ଏବଂ ଯେଉଁଠି ପପୁଲେସନ୍ ଅଛି ଅଧିକ ଜନସଂଖ୍ୟା ଅଛନ୍ତି 6000 ପପୁଲେସନ୍ରେ ଏବଂ 9000 ପପୁଲେସନ୍ରେ ଆଉ ଗୋଟେ ଗୋଟିଏ ବିଦ୍ୟାଳୟ ଦିଆଯିବ ସେଦିନ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ବାଳିକା ବିଦ୍ୟାଳୟ ଶିକ୍ଷାରେ ଅନଗ୍ରସର ଜିଲ୍ଲା ଏବଂ ଯେଉଁଗୁଡ଼ିକ ବର୍ଡ଼ର ଲାଇନ୍ରେ ଅଛନ୍ତି ଉପାନ୍ତ ଅଞ୍ଚଳରେ ଅଛନ୍ତି ସେମାନଙ୍କ ପାଇଁ କିଛି ରିଲାକ୍ସେସନ୍ ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର ଏସବୁକୁ ଆଖି ବୁଜି ଦେଇ ଗୋଟିଏ ଆଇନ ଆଣୁଛନ୍ତି ଯଦି ପିଲା ସଂଖ୍ୟା ନାହିଁ ଯଦି ପରୀକ୍ଷା ଫଳାଫଳ ନାହିଁ ତାହେଲେ ସେ ସ୍କୁଲ ବନ୍ଦ ହେବ ଆମେ କହିବା ପାଇଁ ଚାହୁଁଛୁ ଏଠି ଯେ ପିଲା ସଂଖ୍ୟା ରେଜଲ୍ଟ ରୋଲ୍ ଷ୍ଟ୍ରେଙ୍ଥ ଏସବୁକୁ ପରବର୍ତ୍ତୀ କାଳରେ ସରକାର ଏ ଅନୁଦାନ ଆଇନ ସହିତ ଯୋଡ଼ିଛନ୍ତି ଗାଁ ଲୋକେ ମୁଣ୍ଡରେ ମାଟି ବୋହିକରି ଚାନ୍ଦାବେଦା ଦେଇକରି ସ୍କୁଲ ତିଆରି କରିଥିଲେ ଏହି ସ୍କୁଲର ବାସ୍ତବ ସ୍ଥିତିକୁ ସରକାର ଅନୁଦାନ ନ କରି ଦୀର୍ଘ ବର୍ଷ ଧରିକି ଅନୁଦାନ ନ ଦେଇ ଏବଂ ଯେଉଁ ଅନୁଦାନ ଦେଲେ ତାହାର ପୁଣି ଚାକିରି ସର୍ତ୍ତାବଳୀ ଅବସରକାଳୀନ ସୁବିଧା କିଛି ନ ଦେଇ ବର୍ତ୍ତମାନ ଏ ସ୍କୁଲକୁ ଭାଙ୍ଗିବା ପାଇଁ ବସିଛନ୍ତି ଆମେ କିଛି ସଂଶୋଧନ ପ୍ରସ୍ତାବ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଥୋଇବା ପାଇଁ ଚାହୁଁଛୁ ଆମେ ଚାହୁଁଛୁ ସରକାର ଏପର୍ଯ୍ୟନ୍ତ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି ସେ ସ୍କୁଲକୁ ଅନୁଦାନ ଦିଅନ୍ତୁ ଯେଉଁ ସ୍କୁଲଗୁଡ଼ିକ ଅନୁଦାନ ପାଉଛନ୍ତି ସେ ସ୍କୁଲକୁ ସରକାରୀ ସ୍କୁଲରେ ପରିଣତ କରନ୍ତୁ ଚାକିରି ସର୍ତ୍ତାବଳୀ ଦିଅନ୍ତୁ ଅବସରଜନିତ ସୁବିଧା ଦିଅନ୍ତୁ ତାପରେ ମର୍ଜିଙ୍ଗ କଥା ଯେତେବେଳେ ଆସିବ ସରକାର ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ପଞ୍ଚାୟତରେ ଗୋଟିଏ ସ୍କୁଲ ଥିଲେ ବା ପ୍ରଥମ ସ୍କୁଲ ହୋଇଥିଲେ ତାକୁ ମର୍ଜିଙ୍ଗରୁ ବାଦ ଦିଅନ୍ତୁ ଏବଂ ତା ସହିତ କହିବା ପାଇଁ ଚାହୁଁଛୁ ଯେଉଁଗୁଡ଼ିକ ପଞ୍ଚାୟତରେ ପପୁଲେସନ୍ ଅଧିକା ଅଛି 6000 ପପୁଲେସନ୍ ଅଧିକା 9000 ଜନସଂଖ୍ୟାରୁ ଅଧିକ ସେଠି ମଧ୍ୟ ରିଲାକ୍ସେସନ୍ ରହୁ ଏବଂ ସେ ସ୍କୁଲକୁ ଭଙ୍ଗା ନଯାଉ ତା ସହିତ କହିବା ପାଇଁ ଚାହୁଁଛୁ ଯେ ରାଜ୍ୟ ସରକାର ଏଇ ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଫଳାଫଳ ଏବଂ ରେଜଲ୍ଟକୁ ଭିତ୍ତି କରିକି ଯେଉଁ କଥା କରିବା ପାଇଁ ଚାହୁଁଛନ୍ତି ସେ ସ୍କୁଲରେ ଯେଉଁ ଶିକ୍ଷକ କର୍ମଚାରୀମାନେ ଅଛନ୍ତି ତାଙ୍କୁ ନିକଟରେ ଯେକୌଣସି ସ୍କୁଲରେ ମଧ୍ୟ ଆଡ଼ଜଷ୍ଟ କରାଯାଉ ସରକାର କହୁଛନ୍ତି ଯେ ଯେଉଁ ବର୍ଗ ସେହି ବର୍ଗରେ କେବଳ ଆଡ଼ଜଷ୍ଟ ହେବେ ଏଇଟା ଗୋଟିଏ ସଙ୍କୁଚିତ ପ୍ରସ୍ତାବ ଆମେ କହିବା ପାଇଁ ଚାହୁଁଛୁ ଶିକ୍ଷକ ସବୁ କ୍ଲାସ୍ରେ ସବୁ ଶ୍ରେଣୀରେ ପାଠ ପଢ଼ାଇ ପାରିବ ତା'ର ଚାକିରି ସର୍ତ୍ତାବଳୀ ଏବଂ ତା'ର ଦରମା ଆକୁ ପ୍ରୋଟେକ୍ସନ୍ ରଖିକରି ସରକାର ଯେକୌଣସି ଜାଗାରେ ତାକୁ ଦେବେ କାମ କରିବା ପାଇଁ ସେ କାମ କରିବ ସରକାର ଯେଉଁ ନୀତି ନେଇଛନ୍ତି ସେଥିରେ ଶିକ୍ଷା ସଙ୍କୁଚିତ ହେବ ପ୍ରସାରିତ ହେବନି ତେଣୁ ଯେଉଁମାନେ ରାସିନାଲାଇଜେସନ୍ ନାଁରେ କ୍ଲୋଜିଙ୍ଗ ମର୍ଜିଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ ପ୍ରଥମେ ତାଙ୍କ ନିଜ ମୁଣ୍ଡକୁ ମଧ୍ୟ ପ୍ରଥମେ ଆଗେ ରାସିନାଲ କରନ୍ତୁ ଆଗେ ସର୍ବଗ୍ରାହୀ ହେଉ ଆମେ ଗୋଟିଏ ବୃହତ୍ତର ଦୃଷ୍ଟିକୋଣରୁ ଶିକ୍ଷାର ଗୁଣାତ୍ମକ ଅଭିବୃଦ୍ଧି ନିମନ୍ତେ ଯଦି ଚିନ୍ତା କରୁଥାଏ ସେଥିରେ ରାଜ୍ୟ ସରକାର ଯଦି ଚିନ୍ତା କରୁଥାନ୍ତି ତାହେଲେ ଏଥିରେ ଯେଉଁ ନୀତି ନେବେ ଯେଉଁ ନିୟମ ନେବେ ସେଥିରେ କୌଣସି ଶିକ୍ଷକ କର୍ମଚାରୀମାନେ ଆଫେକ୍ଟେଡ଼ ହେବେ ନାହିଁ ଗାଁ ଲୋକ ଯେଉଁ ସ୍କୁଲ କଲେଜ କରିଛନ୍ତି ସେ କାଲି ସକାଳେ କାଲି ସେଠି ସୁଧୁରିବ ସେ ଜାଗାକୁ ମଧ୍ୟ ଦିଆଯାଉ ସରକାର ଆଉ ଗୋଟେ କଥା କରିଛନ୍ତି ପାହାଡ଼ ଘେରା ପର୍ବତ ଘେରା ନଦୀନାଳ ଘେରା ଚିଲିକା ଘେରା ଅଞ୍ଚଳ ଅଛି ତାହାକୁ ମଧ୍ୟ କୌଣସି ଦୃଷ୍ଟିରୁ ମଧ୍ୟ ଦେଖିନାହାନ୍ତି ଜିଓଗ୍ରାଫିକାଲ ବ୍ୟାରିୟର ଯଦି ଭୌଗୋଳିକ ସ୍ଥିତି ଏଭଳି ଭାବରେ ଅଛି ଯେଉଁଠିକି ପିଲା କିଛି ହେଲେ ମଧ୍ୟ ପାଠ ପଢ଼ିବେ ତେଣୁ ସରକାର ଆକୁ ଗୋଟିଏ ମାପଦଣ୍ଡ ନ ନେଇକରି ଏହାକୁ ଭିନ୍ନ ଭିନ୍ନ ଭାବରେ ବିଭିନ୍ନ ଜାଗାରେ ଯେଉଁ ବିଦ୍ୟାଳୟ ଅଛି ତା'ର ବାସ୍ତବ ଚିତ୍ରକୁ ତା'ର ବାସ୍ତବ ଅବସ୍ଥିତିକୁ ଲକ୍ଷ୍ୟ କରିକିରି ସରକାର ନିଷ୍ପତ୍ତି ନିଅନ୍ତୁ ତାହେଲେ ଶିକ୍ଷାରେ ଗୁଣାତ୍ମକ ଅଭିବୃଦ୍ଧି ହୋଇପାରିବ ଏବଂ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଗୋଷ୍ଠା ଭଳି ଗୋଟିଏ ସଂଗଠନ ନିଶ୍ଚୟ ସରକାରକୁ ସହଯୋଗ କରିବ ତା ନହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ହିଁ ଦାୟୀ ରହିବେ।